ଆସନ୍ତୁ ଜାଣିବା ମା କାଳୀଙ୍କର ଆବିର୍ଭାବ କେମିତି ଓ କାହିଁକି ହେଲା। ମା ଭଗବତୀ ଦୁର୍ଗାଙ୍କର 10 ମହାଦିବ୍ୟ ମଧ୍ୟରୁ ଗୋଟିଏ ଅବତାର ହେଉଛି ମା କାଳୀ। ଦେବୀ ପାର୍ବତୀ ଦୁଷ୍ଟମାନଙ୍କର ସଂହାର ହେତୁ ମା କାଳୀଙ୍କର ରୂପ ଧାରଣ କରିଥିଲେ। ମା କାଳୀଙ୍କର ରୂପ ଦେଖିବା ପାଇଁ ବହୁତ ଭୟାନକ ହୋଇଥାଏ। ତାଙ୍କ ହାତରେ କଟା ମସ୍ତିଷ୍କ, ରକ୍ତଭରା ପାତ୍ର, ଗଳାରେ ନରମୁଣ୍ଡ ମାଳ ତାଙ୍କ ରୂପକୁ ଆହୁରି ଭୟାନକ କରିଦେଇଥାଏ। ପୂର୍ବ କାଳରେ ରକ୍ତବୀଜ ନାମକ ଏକ ଅସୁର 100 ବର୍ଷର କଠୋର ତପ ବଳରେ ସେ ବ୍ରହ୍ମାଙ୍କଠାରୁ ବର ପାଇଥିଲେ କି ତାଙ୍କର ବଧ ନା କୌଣସି ଦେବତା, ମାନବ, ଗନ୍ଧର୍ବ, ଯକ୍ଷ, ପିଶାଚ, ପଶୁ, ପକ୍ଷୀ ଆଦି ମାଧ୍ୟମରେ ମୋତେ କେହି ବି ବଧ କରିପାରିବେ ନାହିଁ। ଆଉ ମୋ ଦେହରୁ ଯେତେ ବୁନ୍ଦା ରକ୍ତ ତଳେ ପଡ଼ିବ ସେତେବେଳେ ମୋ ସହିତ ସମାନ ପରାକ୍ରମୀ ମୋ ରୂପରେ ଜନ୍ମ ନେବେ। ଏହା ଶୁଣି ବ୍ରହ୍ମଦେବ ଠିକ୍ ଅଛି ବୋଲି କହି ତମର ମୃତ୍ୟୁ ନାରୀ ହାତରେ ହେବ ବୋଲି କହି ଚାଲିଗଲେ। ତାପରେ ରକ୍ତବୀଜ ପୃଥିବୀର କାୟା ବିସ୍ତାର କରି ଦେବଲୋକକୁ ଚାଲିଗଲା। ସେଠାରେ ଦେବତାମାନଙ୍କୁ ଯୁଦ୍ଧରେ ପରାସ୍ତ କରି ଦେବୀମାନଙ୍କ ଉପରେ କୁପଦୃଷ୍ଟି ପକାଇଲା। ଏହାପରେ ସବୁ ଦେବାଦେବୀ କୈଳାସ ପର୍ବତ ଚାଲିଗଲେ। ଦେବୀ ପାର୍ବତୀଙ୍କୁ ସବୁ କଥା କହିଲେ। ରକ୍ତବୀଜ ସେଠାରେ ଯାଇ ଦେବୀ ପାର୍ବତୀଙ୍କ ଉପରେ କୁପଦୃଷ୍ଟି ପକାଇବାରୁ ଦେବୀ ପାର୍ବତୀ ରାଗି ମହାଦେବଙ୍କ ତ୍ରିଶୂଳରେ ରକ୍ତବୀଜ ଉପରକୁ ପ୍ରହାର କଲେ। ଠିକ୍ ସେହି ସମୟରେ ରକ୍ତବୀଜର ରକ୍ତରୁ ତଳେ ପଡ଼ିବାରେ ଲାଗିଲା। ସେଥିରୁ ଶହ ଶହ ରକ୍ତବୀଜ ଜନ୍ମ ନେଲେ। ଦେବୀ ପାର୍ବତୀ ଏହା ଦେଖି ଆହୁରି ରାଗିଗଲେ। ତାଙ୍କ ଶରୀରର କଳା ପଡ଼ିଗଲା, ଆଖି ଲାଲ ହୋଇଗଲା। ଦେଖୁ ଦେଖୁ ଦେବୀ ପାର୍ବତୀ ଏକ ଭୟାନକ ରୂପ ଧାରଣ କଲେ। ପୂରା ବ୍ରହ୍ମାଣ୍ଡ କମ୍ପି ଉଠିଲା। ଦେବୀ ପାର୍ବତୀଙ୍କର ଉଗ୍ରରୂପ ଦେଖି ଶହ ଶହ ରକ୍ତବୀଜ ରାକ୍ଷସମାନେ ଉଭେଇ ଗଲେ। ଦେବୀ ପାର୍ବତୀ ବାଘଛାଲ ପିନ୍ଧି, ନରମୁଣ୍ଡମାଳ ବେକରେ ପକାଇ, ହାତରେ ଖଡ୍ଗ ଧରି କାଳୀ ରୂପ ଧାରଣ କଲେ। ଶହ ଶହ ରକ୍ତବୀଜ ରାକ୍ଷସମାନଙ୍କର ରକ୍ତକୁ ପାନ କଲେ। ଆଉ ତାହାପରେ ତାଙ୍କ ଶରୀରକୁ ଗିଳିଦେଲେ। ଶେଷରେ ରକ୍ତବୀଜ ରାକ୍ଷସମାନଙ୍କର ଅନ୍ତ ଘଟିଲା। ସେହିଦିନଠାରୁ ଆମେ ମା କାଳୀଙ୍କର ପୂଜା ଦୀପାବଳିର ଗୋଟିଏ ଦିନ ପୂର୍ବରୁ କରିଥାଉ। ତାହାର ନାମ କାଳୀ ଚତୁର୍ଥୀ ନାମରେ ପ୍ରସିଦ୍ଧ।